ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଅରୁଆ ଭାତ ସାଙ୍ଗେ ଡାଲମା ଟିକେ ହେଇଗଲେ ଆତ୍ମା ଶାନ୍ତି ହେଇଯାଏ। ଆଜି ବନେଇବା ବିନା ପିଆଜ ରସୁଣରେ ଡାଲମା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ସ୍କ୍ରିନରେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡାଲମା ବନେଇବା ପାଇଁ ମୁଁ ଏଠି ନେଇଛି ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି, କଖାରୁ, କଦଳୀ, ବାଇଗଣ, ଆଳୁ, ଟମାଟୋ, ଛୁଇଁ, ସାରୁ ଆଉ ଅଳ୍ପ ଗଜା ମୁଗ। ପ୍ରଥମେ ମୁଁ ଗୋଟେ ବଡ଼ ବାଉଲରେ 1 କପ୍ ମୁଗ ଡାଲି, ହାଫ୍ କପ୍ ହରଡ଼ ଡାଲି, 1/4 କପ୍ ବୁଟ ଡାଲିକୁ ଭିଜେଇ 15ରୁ 20 ମିନିଟ୍ ପାଇଁ ରଖିଦେଇଛି। ଆଉ ଗୋଟେ ତସଲାରେ ପାଣି ଗରମ ହେବା ପାଇଁ ନେଇଯାଇଛି। 15 ମିନିଟ୍ ପରେ ଡାଲିକୁ ଭଲସେ ଧୋଇ ନେଇଛି। ଏବେ ଗରମ ପାଣିରେ ସବୁ ଡାଲିକୁ ପକେଇ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଫୁଟିବା ସମୟରେ ମୁଁ ସବୁ ପରିବାକୁ କାଟିକି ରଖିଦେଇଛି। କଦଳୀ, ଆଳୁ, ବାଇଗଣକୁ ପାଣିରେ ପକେଇ ରଖିବେ। ମୁଁ ଆପଣମାନଙ୍କୁ ଜଷ୍ଟ ଦେଖେଇବା ପାଇଁ ଏଠି ରଖିଛି। ଏବେ ଡାଲି ଫୁଟି ଆସିଲାଣି। ଡାଲିରୁ ବାହାରୁଥିବା ଫେଣକୁ କାଢି ନେବା। ସବୁ ଫେଣକୁ କାଢି ସାରିବା ପରେ ଲୁଣ ଓ ହଳଦୀ ପକେଇଦବା। ଏବେ ଏଥିରେ ପ୍ରଥମେ ମୁଁ ଆଳୁ ଆଉ ଟମାଟୋକୁ ପକେଇଛି। ସବୁ ଆଳୁ ଆଉ ଟମାଟୋ ପକେଇବା ପରେ ହାଫ୍ କଭର କରିନେଇଛି 5 ମିନିଟ୍ ପାଇଁ। ପାଞ୍ଚ ମିନିଟ୍ ପରେ ଏଥିରେ କଖାରୁ, କଦଳୀ, ସାରୁକୁ ଆଡ୍ କରିଦେଇଛି। ଏବେ ଏଥିରେ ଗଜା ମୁଗକୁ ଆଡ୍ କରିଦେଇଛି। ମିକ୍ସ କରିବା ପରେ କଭର କରିନେଇଛି 2ରୁ 3 ମିନିଟ୍ ପାଇଁ। ତାପରେ ଏଥିରେ ବାଇଗଣ ଆଉ କଦଳୀକୁ ଆଡ୍ କରିଦେଇଛି ଆଉ 10 ମିନିଟ୍ ପାଇଁ ଭଲସେ ଫୁଟିବା ପାଇଁ ଛାଡ଼ି ଦେଇଛି। ଏ ଭିତରେ ତାୱାରେ 3ଟି ଲଙ୍କା, ଜିରା, ପାନ ମହୁରି, ଗୋଟା ଗୋଲମରିଚ ଆଉ ଛୋଟ ପିସ୍ ଡାଲଚିନିକୁ ନେଇ ଭାଜି ଦେଇଛି। ଲଙ୍କାର ଡେମ୍ଫ ଛଡ଼େଇ ନେଇଛି ଆଉ ଗୋଟେ ଜାଗାରେ କାଢି ନେଇଛି। ମଝିରେ ମଝିରେ ଚେକ୍ କରି ନବା ପରିବା ସବୁ ସିଝିଲାଣି କି ନାଇଁ। ପରିବା ଆଉ 3 ମିନିଟ୍ ଲାଗିଥାନ୍ତା ସିଝିବା ପାଇଁ। ସେ ଭିତରେ ମୁଁ ଭଜା ହେଇଥିବା ଜିନିଷକୁ କୁଟି ନେଇଥିଲି। ଏଠି ଆମ ଭଜା ଜିରା ଲଙ୍କା ଗୁଣ୍ଡ ପୁରା ରେଡି ହେଇଯାଇଥିଲା ଡାଲମାକୁ ସ୍ୱାଦିଷ୍ଟ କରିବା ପାଇଁ। ଫାଇନାଲି ଏଠି ଆମର ସବୁ ପରିବା ଆଉ ଡାଲି ସିଝି ଯାଇଥିଲା। ଏବେ ଏଥିରେ ଛୁଙ୍କ ଦେବା। ଗୋଟେ ତଡ଼କା ପ୍ୟାନରେ ଫାର୍ଷ୍ଟ 2ରୁ 3 ଟେବଲ ସ୍ପୁନ୍ ଗୁଆ ଘିଅ ଦେବେ। ତାପରେ 2ଟା ଶୁଖିଲା ଲଙ୍କା ଦେବେ। ଏବେ ଏଥିରେ ପଞ୍ଚ ଫୁଟଣ ଆଡ୍ କରିବେ। ଯଦି ଆପଣଙ୍କୁ ଫୁଟଣ ଭଲ ଲାଗେନି ତାହେଲେ ଜିରା ମଧ୍ୟ ଆଡ୍ କରିପାରିବେ। ତାପରେ 2ଟି ତେଜପତ୍ର ଆଉ ଅଳ୍ପ ଅଦା ଛେଚାକୁ ଦେଇ ଭଲସେ ଭାଜି ନେବେ ଓ ଡାଲମାରେ ଆଡ୍ କରିଦେବେ। ଟିକେ ମିକ୍ସ କଲା ପରେ ଭଜା ଜିରା ଲଙ୍କା ଗୁଣ୍ଡ ଦବା। ଯେହେତୁ ମତେ ଏଠି ଡାଲମା ଟିକେ ବହଳିଆ ଲାଗୁଥିଲା, ମୁଁ ଅଳ୍ପ ଗରମ ପାଣି ଆଡ୍ କରିଦେଇଥିଲି। କିଛି ଧନିଆ ପତ୍ର ନେଇ ଗାର୍ନିଶ କରିନେଇଛି। ଏବେ ଆମର ସୁପର ଟେଷ୍ଟି ଡାଲମା ପୁରାପୁରି ରେଡି ହେଇଯାଇଛି। ଅରୁଆ ଭାତ ସାଙ୍ଗେ ସର୍ଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖା ହବ ଆଉ ଗୋଟେ ମଜେଦାର ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।